ମାଛ ଆଡ଼ ହେଉଛି ଦେଖନ୍ତୁ ଆମର କଳା କଳା କାଠୁଆ ମାଛ ଜିଆ ମାଛ କାରଣ ତ ଏରା ଆମ ନାଳରେ ମିଳେ ନହେଲେ ଆଉ କୌଣସି ନାଳରେ ମିଳେନି ହେଲେ ଆମ ଗାଁ ନାଳରେ ହିଁ ମିଳେ ଫେସିଆଲ କରି ହଣ୍ଡପା ହେଇଛି ବର୍ତ୍ତମାନ ଯାଇଥାନ୍ତା କଟକ ପୁରୀ କ'ଣ କରିବା ଏଇଟା କ୍ୟାମେରା ଟିକେ ଧରିବା ଓଲଟି ପଡ଼ିଲା ଦେଖନ୍ତୁ ଆପଣ ମାନେ ଦେଖିପାରୁଥିବେ କେତେ ସ୍ୱାଦିଷ୍ଟ ଭୋଜନ ଇଏ ହେଉଛି ଦିଲ୍ଲୀ କଟକ ଭୁବନେଶ୍ୱର ଯେ ଆମର ତିନି ଥାଇନ ବାରଟା ବେଳା ଶୋଇଲା এখন ପାଣି ଆଡ଼୍ କରିଦେବା କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା ଦେଖନ୍ତୁ କେତେ ସୁନ୍ଦର ତରକାରୀ ଆମର ପ୍ରସ୍ତୁତ ହେଇଗଲା ଯାହାକି କହନ୍ତି ମାଛ ଝୋଳ ମାନେ କାଠୁଆ ମାଛ ଝୋଳ ଖାଇଲେ ଛାଡ଼ିବନି ତ